ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇଟ୍ ଖବରକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି କହିବି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ସିରିଏଲ୍ ଆଗାମୀ ଏପିସୋଡ଼ରେ କ'ଣ ହେବା ପାଇଁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ନାଗେଶ ଓ ତାଙ୍କ ପରିବାର ଲୋକ ମିଶି ପିକନିକ୍ କରିବାକୁ ନଦୀ କୂଳକୁ ଯାଇଛନ୍ତି ଆଉ ସେଠାରେ ମସ୍ତି କରୁଛନ୍ତି ଓ ସେଠାରେ ଖେଳୁଛନ୍ତି। ନାଗେଶଙ୍କ ରୁଦ୍ରି ଖେଳରେ ହରାଇଦେବାରୁ ନାଗେଶ ରାଗି ଯାଉଛନ୍ତି ଆଉ ରୁଦ୍ରିକୁ ନାଗେଶ ଚିଡ଼ିବାକୁ ମଞ୍ଜରୀକୁ କିସ୍ କରୁଛନ୍ତି। ଏହା ଦେଖି ରୁଦ୍ରି ରାଗି ଯାଉଛନ୍ତି। ଏପଟେ କୁଳଗୁରୁ ଆସି ପହଞ୍ଚୁଛନ୍ତି। ପୂର୍ବ ପରି ନନ୍ଦୁ ମଧ୍ୟ ଗାର୍ଗୀ ରୂପ ନେଇ କୁଳଗୁରୁଙ୍କ ପାଖରେ ପହଞ୍ଚୁଛି। ସେତେବେଳେ କୁଳଗୁରୁ କହୁଛନ୍ତି, "ଗାର୍ଗୀ, ମୁଁ ତୋତେ କହିଥିଲି ରୁଦ୍ରିକୁ ନେଇ ମୋ ପାଖକୁ ଆସିବା ପାଇଁ, ଆସିଲୁନି କ'ଣ ପାଇଁ?" ସେତେବେଳେ ନନ୍ଦୁ କହୁଛି, "ଆପଣ ତ ଜାଣିଛନ୍ତି କୁଳଗୁରୁ, ସେ ନାଗୁଣୀ କେତେ ଶକ୍ତିଶାଳୀ। ସେ ଯଦି ମୋ ପରିବାରର କିଛି କ୍ଷତି କରିଦିଏ?" ସେତେବେଳେ କୁଳଗୁରୁ କହୁଛନ୍ତି, "ସେ ନାଗୁଣୀ କିଛି କରିପାରିବ ନାହିଁ। ଏଇ ଦେଖ, ମୁଁ ସେ ନାଗୁଣୀ ପାଇଁ ସବୁଠୁ ଶକ୍ତିଶାଳୀ ଛୁରୀ ନେଇ ଆସିଛି। ଏ ଛୁରୀକୁ ସେ ନାଗୁଣୀ ପେଟରେ ଭୁସି ଦେଲେ ସେ ନାଗୁଣୀ ମରିଯିବ।" ଏହା ଶୁଣି ନନ୍ଦୁ ଡରିଯାଉଛି ଆଉ ସେ ଛୁରୀକୁ ଛଡ଼େଇବାକୁ ଚେଷ୍ଟା କରୁଛି। ସେହି ସମୟରେ ନନ୍ଦୁର ଆଙ୍ଗୁଳି କଟିଯାଉଛି। କୁଳଗୁରୁ ଜାଣିପାରୁଛନ୍ତି କି ଇଏ ଗାର୍ଗୀ ନୁହଁ। ସେତେବେଳେ ନନ୍ଦୁ କହୁଛି, "ହଁ, ମୁଁ ଗାର୍ଗୀ ନୁହଁ। ଯିଏ ମୋ ରୁଦ୍ରିକୁ ମାରିବାକୁ ଚେଷ୍ଟା କରିବ, ମୁଁ ତାକୁ ଛାଡ଼ିବିନି।" ସେତେବେଳେ ନନ୍ଦୁ ସାପ ରୂପ ନେଇ କୁଳଗୁରୁଙ୍କୁ ସେଠାରୁ ନେଇଯାଉଛି। ତାକୁ ନେଇ ଏକ ଗଛରେ ବାନ୍ଧି ଦେଉଛି। ଏପଟେ ଗାର୍ଗୀ କୁଳଗୁରୁଙ୍କୁ ଖୋଜିବା ପାଇଁ ତାଙ୍କ ଆଶ୍ରମକୁ ଯାଉଛି, କିନ୍ତୁ ସେଠାରେ ତାଙ୍କୁ ପାଉନି। ଏହା ଦେଖି ଗାର୍ଗୀ ଚିନ୍ତିତ ହୋଇପଡ଼ୁଛି। ଏବେ ଫ୍ରେଣ୍ଡସ୍, କ'ଣ ହେବ? କୁଳଗୁରୁଙ୍କ ସତରେ ରୁଦ୍ରିକୁ ମାରିଦେବେ? ଏହା ଜାଣିବା ପାଇଁ ଆପଣମାନେ ମାୟା ସିରିଏଲ୍ ଆଗାମୀ ଏପିସୋଡ଼ ନିଶ୍ଚୟ ଦେଖନ୍ତୁ। ଆଉ ମାୟା ସିରିଏଲ୍ଟି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ କରି ଜଣାନ୍ତୁ।